ସାଙ୍ଗମାନେ, ଆଜି ସକାଳେ ଯେତେବେଳେ ମୁଁ ଖବରକାଗଜ ପଢ଼ୁଥିଲି, ହଠାତ୍ ଖବରକାଗଜରେ ମୋ ଫଟୋ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଖବରକାଗଜରେ ଲେଖାଥିଲା ମୁଁ ମରିଯାଇଛି। ଲାଗୁଛି ମୋ ସହିତ କେହି ଜଣେ ଥଟ୍ଟା ମଜା କରିଥିବ। ଆରେ ହଁ ତ, କାଲି ରାତିରେ ମୋ ଛାତିରେ ବହୁତ ଯନ୍ତ୍ରଣା ହେଉଥିଲା, ଆଉ ତାପରେ ମୋର ଆଉ କିଛି ବି ମନେ ନାହିଁ। ବୋଧେ ମୁଁ ଗାଢ଼ ନିଦରେ ଶୋଇପଡ଼ିଥିଲି। ଆରେ ବାବରେ, 8ଟା ହୋଇଗଲାଣି। ଆଜି ପୁଣି ଅଫିସରେ ଗାଳି ଶୁଣିବା ପାଇଁ ପଡ଼ିବ। ଚିଡ଼ଚିଡ଼ି ହୋଇ ବସ୍ ମୋତେ ପୁଣି ଗାଳି କରିବେ। ଆରେ ମୋ ଘର ଆଗରେ ଏତେ ଲୋକ କାନ୍ଦୁଛନ୍ତି କ'ଣ ପାଇଁ? ଏ କ'ଣ, ମୋ ଶରୀର ଉପରେ ଧଳା କପଡ଼ା ଘଉଡ଼ା ଯାଇଛି? ମୋତେ ଏମିତି ତଳେ କ'ଣ ଶୋଇ ଦେଇଛନ୍ତି? ମୁଁ ବହୁତ ଜୋରେ ପାଟି କରୁଛି, ଚିଲେଇ ଚିଲେଇ କହୁଛି। କେହି ବି ମୋତେ ଶୁଣିପାରୁନାହାନ୍ତି, କେହି ବି ମୋତେ ଦେଖିପାରୁନାହାନ୍ତି। ସମସ୍ତେ କାନ୍ଦି କାନ୍ଦି ମୋ ଶରୀରକୁ ଦେଖୁଛନ୍ତି, କିନ୍ତୁ ମୋତେ କେହି ବି ଦେଖିପାରୁନାହାନ୍ତି। ମୁଁ ମୋ ରୁମ୍କୁ ଚାଲି ଆସିଲି। ବାହାରେ ସମସ୍ତେ କାନ୍ଦୁଥାନ୍ତି, ଘର ଭିତରେ ମୋ ସ୍ତ୍ରୀ ବି କାନ୍ଦୁଥିଲା। ସେ ବହୁତ ଦୁଃଖରେ ଥିଲା। ମୋ ପୁଅ ଝିଅମାନେ ବି ବହୁତ କାନ୍ଦୁଥିଲେ। ମୋ ମା ବି ବହୁତ ଜୋରରେ କାନ୍ଦୁଥିଲା। ମୋତେ ଏମିତି ଲାଗିଲା ସତରେ ଯେମିତି ମୁଁ ମରିଯାଇଛି। ଆରେ ଏ କ'ଣ ହେଲା ମୋ ସହିତ? ମୋ ପୁଅ ଝିଅକୁ ମୁଁ ବହୁତ ଭଲ ପାଉଛି, ଏ କଥା ସେମାନଙ୍କୁ ନ କହି ମୁଁ ମରିଗଲି। ମୋ ସ୍ତ୍ରୀ ଏ ଦୁନିଆର ସବୁଠୁ ସୁନ୍ଦରୀ ସ୍ତ୍ରୀ, ସେ ମୋର ସବୁଠାରୁ ଅଧିକ ଯତ୍ନ ନେଉଛି। ଏ କଥା ତାକୁ ମୁଁ ନ କହି ମରିଗଲି। ମୋ ବାପା ମାଆଙ୍କୁ ମୁଁ ବହୁତ ଭଲ ପାଏ, ସେମାନେ ଅଛନ୍ତି ବୋଲି ମୁଁ ଆଜି ଏ ଦୁନିଆରେ ବଞ୍ଚିଛି। ସେମାନଙ୍କୁ ମୁଁ ବହୁତ ଭଲ ପାଏ, ଏ କଥା ସେମାନଙ୍କୁ ନ କହି ମୁଁ ମରିଗଲି। ମୋ ସାଙ୍ଗମାନେ ମୋ ଖରାପ ସମୟରେ ମୋ ସାଥ ଦେଇଛନ୍ତି, ମୁଁ ସେମାନଙ୍କୁ ବହୁତ ଭଲ ପାଏ, ଏ କଥା ସେମାନଙ୍କୁ ନ କହି ମୁଁ ମରିଗଲି। ମୁଁ ବହୁତ ବଡ଼ ଭୁଲ କରିଦେଲି। ସେମାନଙ୍କର ଯେତେବେଳେ ଆବଶ୍ୟକତା ଥିଲା ସେତେବେଳେ ମୁଁ ସେମାନଙ୍କ ପାଖରେ ପହଞ୍ଚି ପାରିଲି ନାହିଁ। ଆରେ ସେ କୋଣରେ ମୋର ସବୁଠାରୁ ଭଲ ସାଙ୍ଗ ଛିଡ଼ା ହୋଇଛି, ସେ ତାର ଆଖିର ଲୁହକୁ ଲୁଚାଇବା ପାଇଁ ଚେଷ୍ଟା କରୁଛି। ଦିନ ଥିଲା ଆମେ ଦୁହେଁ ସବୁଠାରୁ ଅଧିକ ଭଲ ସାଙ୍ଗ ଥିଲୁ। ଗୋଟିଏ ଛୋଟ ଭୁଲ ବୁଝାମଣା ଆମେ ଦୁହିଁଙ୍କୁ ଅଲଗା କରିଦେଲା। ଆମେ ଦୁହେଁ ଦୁହିଁଙ୍କର ଅହଙ୍କାର କାରଣରୁ ଆମେ ଦୁହେଁ କେବେ ବି କାହା ସହିତ କଥା ବି ହୋଇପାରିଲୁ ନାହିଁ। ମୁଁ ତା ପାଖକୁ ଯାଇ ସବୁ ଅହଙ୍କାରକୁ ଭୁଲି ମୁଁ ତାକୁ କ୍ଷମା ମାଗିଲି। ମୋ ଭୁଲ ପାଇଁ ମୁଁ ତାକୁ କ୍ଷମା ମାଗିଲି। ମୁଁ କହିଲି ଆମେ ଆଗରୁ ଭଲ ସାଙ୍ଗ ଥିଲେ, ଏବେ ବି ଭଲ ସାଙ୍ଗ ଅଛନ୍ତି ଏବଂ ଆଗକୁ ମଧ୍ୟ ଭଲ ସାଙ୍ଗ ରହିବା। କିନ୍ତୁ ତା ତରଫରୁ କିଛି ବି ରେସ୍ପନ୍ସ ଆସିଲା ନାହିଁ। ମୋତେ ଏମିତି ଲାଗିଲା ସତରେ ମୁଁ ଏ ଦୁନିଆରେ ଆଉ ନାହିଁ। ମୋତେ କେହି ବି ଦେଖିପାରୁନାହାନ୍ତି, ମୋତେ କେହି ବି ଶୁଣିପାରୁନାହାନ୍ତି। ମୁଁ ଚୁପ୍ ହୋଇ ତଳେ ବସିଗଲି ଏବଂ କାନ୍ଦି କାନ୍ଦି ଭଗବାନଙ୍କୁ ଡାକିଲି, ହେ ଭଗବାନ, ମୋ ସହିତ ଏମିତି କ'ଣ ପାଇଁ କଲ? ମୁଁ କ'ଣ କରିବି? କାହାକୁ କହିବି? ମୋତେ ଆଉ କିଛି ସମୟ ଦେଇଦିଅ। ମୁଁ ମୋ ସ୍ତ୍ରୀ, ମୋ ପିଲାମାନଙ୍କୁ କେତିକି ଭଲ ପାଏ ମୁଁ ସେମାନଙ୍କୁ ଦେଖେଇ ଦେବି। ମୋ ବାପା ମା ଏବଂ ସାଙ୍ଗସାଥିମାନଙ୍କୁ ମୁଁ କେତିକି ଭଲ ପାଏ ମୁଁ ସେମାନଙ୍କୁ ଦେଖେଇ ଦେବି। ମୋ ସ୍ତ୍ରୀ ମୋ ରୁମ୍ରୁ ବାହାରକୁ ଆସିଲା। ମୁଁ କହିଲି ମୁଁ ତୁମକୁ ବହୁତ ଭଲ ପାଏ, ତୁମେ ବହୁତ ସୁନ୍ଦର। କିନ୍ତୁ ସେ ଜମା ବି ଶୁଣିପାରିଲା ନାହିଁ। ସତ କଥା ହେଉଛି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ପାଟିରୁ ସେ ଏକଥା କେବେ ବି ଶୁଣିନଥିଲା। ହେ ଭଗବାନ, ମୋତେ ଆଉ କିଛି ଦିନ ଦେଇଦିଅ, ଯାହାଫଳରେ ମୋ ପିଲାମାନଙ୍କୁ ନିଜ ଜୀବନରେ ସଫଳ ହେବା ପାଇଁ ରାସ୍ତା ଦେଖାଇଦେବି। ମୋ ମା ମୁହଁରେ ଟିକେ ହସ ଦେଖିବାକୁ ଚାହୁଁଛି, ମୋ ବାପାକୁ ମୋ ପାଇଁ ଗର୍ବ କରୁଥିବାର ଦେଖିବା ପାଇଁ ଚାହୁଁଛି। ମୁଁ ଏତେ ସ୍ୱାର୍ଥପର ହୋଇଗଲି ଯେ ସମୟ ଅଭାବରୁ ସେମାନଙ୍କୁ ମୁଁ କେତେ ଭଲ ପାଉଛି ସେମାନଙ୍କୁ ଦେଖାଇ ପାରିଲି ନାହିଁ। ମୁଁ ଭାବୁଥିଲି ଏ ଦୁନିଆରେ ମୋର କାହାର ବି ଆବଶ୍ୟକତା ନାହିଁ, କିନ୍ତୁ ଏମାନେ ତ ମୋ ପାଇଁ କାନ୍ଦୁଛନ୍ତି। ମୋତେ ଆଉ କିଛି ବୁଦ୍ଧିବାଟ ଦେଖାଗଲା ନାହିଁ। ମୁଁ ଚିଲେଇ ଚିଲେଇ କାନ୍ଦିବାରେ ଲାଗିଲି ଏବଂ ଭଗବାନଙ୍କୁ କହିଲି, ହେ ଭଗବାନ, ମୋତେ ଆଉ ଗୋଟିଏ ମୌକା ଦେଇଦିଅ। ଏବଂ ମୁଁ ମୋ ଆଖି ବନ୍ଦ କରିଦେଲି। ହଠାତ୍ ମୋ କାନ୍ଧକୁ କେହି ଜଣେ ଆସି ଧରିନେଲା। ହଠାତ୍ ଦେଖେ ତ ମୋ ସ୍ତ୍ରୀ ମୋ ପାଇଁ ଚାହା ନେଇ ଆସିଛି। ମୋ ପିଲାମାନେ ସ୍କୁଲ ଯିବା ପାଇଁ ରେଡ଼ି ହେଉଛନ୍ତି। ସେପଟେ ଠାକୁର ଘରୁ ବାପା ମାଆଙ୍କ ପୂଜା କରିବାର ଶବ୍ଦ ଶୁଭୁଛି। ମୋ ଆଖିରେ ଖୁସିର ଲୁହ ଝରିଗଲା। ମୋ ସ୍ତ୍ରୀକୁ ମୁଁ କୁଣ୍ଢେଇ ଧରି କହିଲି, ମୁଁ ତୁମକୁ ବହୁତ ଭଲ ପାଏ। ତା ଆଖିରୁ ବି ଖୁସିର ଲୁହ ଝରିଗଲା, ଯାହାକି ମୁଁ ପ୍ରଥମ ଥର ପାଇଁ ତା ଆଖିରେ ଦେଖିଲି। ମୁଁ ବହୁତ ଖୁସି ହୋଇଗଲି ଏବଂ ଭଗବାନଙ୍କୁ କହିଲି, ମୋତେ ପୁଣି ଥରେ ମୌକା ଦେବା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାଙ୍ଗମାନେ, ଏ ହେଉଛି ଆମ ଜୀବନର କାହାଣୀ। ଏବେ ବି ବହୁତ ସମୟ ଅଛି। ମିଛ ଅହଙ୍କାର, ଘଟିଯାଇଥିବା ପୁରୁଣା ବିବାଦ ଏବଂ ମନ ମତାନ୍ତରକୁ ଭୁଲିଯାଇ ନିଜ ସାଙ୍ଗସାଥିମାନଙ୍କୁ ଭଲ ପାଆନ୍ତୁ ଏବଂ ଗୋଟିଏ ନୂଆ ଜୀବନର ଆରମ୍ଭ କରନ୍ତୁ। କାହିଁକି ନା ମୋ ପରି ଆପଣମାନଙ୍କୁ ଆଉ ଗୋଟିଏ ମୌକା କେବେ ବି ମିଳିବ ନାହିଁ। ଆଶା କରୁ ସାଙ୍ଗମାନେ, ଏହି ମୋଟିଭେସନାଲ୍ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥାଏ, ତେବେ ଆପଣ ଭିଡ଼ିଓକୁ ସେୟାର ବି କରିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ଆଣିବି ଏହିପରି କିଛି ମୋଟିଭେସନାଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।